ସୁରକ୍ଷା କେବଳ ଏକ ନିୟମ ନୁହେଁ, ଏହା ଏକ ସଂସ୍କାର। 55ତମ ଜାତୀୟ ସୁରକ୍ଷା ଦିବସ ଏବଂ ହୋଲି ଉତ୍ସବ ଅବସରରେ ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ ପକ୍ଷରୁ ସମ୍ବଲପୁରର ଜୀବନ ପଥ ଜରାଶ୍ରମରେ ଏକ ନିଆରା କାର୍ଯ୍ୟକ୍ରମର ଆୟୋଜିତ ହୋଇଯାଇଛି। ତେଣୁ କାର୍ଯ୍ୟକ୍ରମର ଏକ ସଂକ୍ଷିପ୍ତ ଝଲକ ଦେଖିବା। ଅନ୍ତେବାସୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବା ସହିତ ସେମାନଙ୍କ ଗହଣରେ କିଛି ମୂଲ୍ୟବାନ ସମୟ ଅତିବାହିତ କରାଯାଇଛି। ଜନସାଧାରଣ ଯେପରି ସୁରକ୍ଷା ନିୟମ ମାନି ଚଳିବେ, ସେଥିପାଇଁ ଅନ୍ତେବାସୀମାନଙ୍କ ପକ୍ଷରୁ ଏକ ଆନ୍ତରିକ ଅନୁରୋଧ ଦେଖିବାକୁ ମିଳିଥିଲା। ଜଣେ ବାପା ମା ନିଜ ପିଲାକୁ ବଡ଼ କରିବା ପାଇଁ କେତେ ଯେ ସୁରକ୍ଷା ଆପଣାନ୍ତି, ହେଲେ ପିଲା ବଡ଼ ହେଲା ପରେ ଟିକେ ଟିକେ ଭୁଲ ପାଇଁ କେତେ ବଡ଼ ଦୁର୍ଘଟଣାର ଶିକାର ହେବାକୁ ପଡ଼େ, ଜରାଶ୍ରମର ବୟୋଜ୍ୟେଷ୍ଠମାନଙ୍କର ସେହି ଅନୁଭୂତି ଆଜି ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଶିକ୍ଷା ଓ ପ୍ରେରଣା। ଏହି କାର୍ଯ୍ୟକ୍ରମରେ ଆସୋସିଏସନର ରାଜ୍ୟ ସମନ୍ୱୟକ ସ୍ୱାଗତ ହାତୀ, ଅଂଶୁମନ ସାହୁ ଏବଂ କାନନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ତେବେ ଆସନ୍ତୁ, ଆମେ ସମସ୍ତେ ସୁରକ୍ଷିତ ରହିବା ଏବଂ ଅନ୍ୟକୁ ସୁରକ୍ଷିତ ରଖିବା।